ଆସୁଛି ବହୁତ ବଡ଼ ବାତ୍ୟା। କ'ଣ ରହିଛି, କେତେ ପବନ ବେଗ ରହିବ, କେତେ ଦିନ ବର୍ଷା ଲାଗି ରହିବ, ସବୁ ଡିଟେଲ୍ସ ବତେଇବି। ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଅନୁସାରେ ଗତ 24 ଘଣ୍ଟାରେ ପାରାଦୀପରେ 6.9 ମିମି ବର୍ଷା ରେକର୍ଡ କରାଯାଇଥିବା ବେଳେ ପୁରୀରେ ମଧ୍ୟମ ଧରଣର ବର୍ଷା ହୋଇଛି। ଓଡ଼ିଶା ଉପକୂଳରେ 40ରୁ 50 କିଲୋମିଟର ବେଗରେ ପବନ ହେଉଥିବାରେ ଖରାପ ପାଗ ଯୋଗୁଁ 18 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବା ପାଇଁ ବାରଣ କରାଯାଇଛି। ସୂଚନା ଥାଉ ଯେ ଆଜି କଟକ, ଭୁବନେଶ୍ୱର ପାଗ ମେଘୁଆ ରହିବ। 10ରୁ 15 କିଲୋମିଟର ବେଗରେ ପବନ ବି ହେବାର ରହିଛି। ଆଜି ପୁରୀ, ଜଗତସିଂହପୁର, ଗଞ୍ଜାମ, କେନ୍ଦ୍ରାପଡ଼ା, ଭଦ୍ରକ, କଟକ, ଖୋର୍ଦ୍ଧା, ଭଦ୍ରକ, ଯାଜପୁର, ବାଲେଶ୍ୱର, ଗଜପତି, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା ଜିଲ୍ଲାରେ କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। କାଲିଠୁ ବି କିଛି ବହୁତ ପାଗ ଚେଞ୍ଜ ହେବାର ଅଛି। ସୂଚନା ଅନୁସାରେ ଏହି ଗଭୀର ଅବପାତଟି ଉତ୍ତର ପୂର୍ବ ଦିଗରେ ଗତି କରିବ, ଯାହା ପ୍ରଭାବରେ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏହା ପାରାଦୀପ ଠାରୁ 380 କିଲୋମିଟର ଦୂରରେ ରହିଛି। ଆଜି ରାଜ୍ୟରେ ମେଘୁଆ ରହିଛି, କିଛି କିଛି ସ୍ଥାନରେ ହାଲୁକା ବର୍ଷା ହେଉଛି। ଜିଲ୍ଲାକୁ ବି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି କିଛି କିଛି ଜିଲ୍ଲାମାନଙ୍କୁ। ତେଣୁ 17 ତାରିଖରୁ ବାଲେଶ୍ୱର, ଭଦ୍ରକ ଜିଲ୍ଲା, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟରେ ଏବେ ଶୀତ ବି ଲହରୀ ମାଡ଼ି ରହିଛି। 4-5 ଦିନ ଶୀତର ଅନୁଭୂତି ହେବ। ଦକ୍ଷିଣ ପୂର୍ବ ପାର୍ଶ୍ୱବର୍ତ୍ତୀ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଯୋଗୁଁ ଆଜି 20ରୁ ଅଧିକ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ପବନର ବେଗ 50ରୁ 70 କିଲୋମିଟର ରହିପାରେ। ସେଥିପାଇଁ ବନ୍ଦରକୁ 1 ନମ୍ବର ବିପଦ ସଂକେତ ଜାରି କରାଯାଇଛି। 17 ତାରିଖକୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବା ପାଇଁ ମନା କରାଯାଇଛି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଦୟାକରି ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦେବେ ଏମିତି ଲାଟେଷ୍ଟ ଖବର ପାଇବା ପାଇଁ।